ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ଆଜି ମୁଁ ପୁରୀ ମନ୍ଦିରରେ ଭୋଗ ଲାଗୁଥିବା ସପ୍ତପୁରୀ ପିଠା ବନେଇବି ବୋଲି ଭାବିଲି। ପ୍ରଥମେ ଗୋଟେ କପ୍ ମଇଦା ନେଇ ସେଥିରେ ମୟନ ପାଇଁ ସ୍ୱାଦ ଅନୁସାରେ ଲୁଣ ଏବଂ ସନଫ୍ଲାୱାର ଅଏଲ୍ ଦେଇ ଭଲ ଭାବରେ ମିଶାଇ ଦେଲି। ପାଣି ଦେଇକି ତାକୁ ଟିକେ ଟାଣ ଦଳା ପ୍ରସ୍ତୁତ କରିନେଲି। ତାପରେ ସେଥିରୁ 7ଟି ଗୁଳା ପ୍ରସ୍ତୁତ କରିନେଲି, 2ଟି ବଡ଼ ଗୁଳା ଏବଂ 5ଟି ସାନ ଗୁଳା। ତାପରେ ଗୋଟେ ବଡ଼ ଗୁଳାକୁ ନେଇ ରୁଟି ଆକାର ଦେଇ ପୂର୍ବରୁ ବନେଇ ରଖିଥିବା ପୁର ଦେଇ ତାକୁ ତା ଉପରେ ଗୋଟେ ପରେ ଗୋଟେ ରୁଟି ଦେଇ, ତା ମଧ୍ୟରେ ପୁର ଦେଇ, ତାକୁ ପାଣି ଦେଇ ସାଇଡ଼କୁ ବନ୍ଦ କରିଦେଲି। ଦେଖନ୍ତୁ କେମିତି ବନ୍ଦ କଲି। ତାପରେ ଗୋଟେ ବଡ଼ ରୁଟି ଦେଇ ଶେଷରେ ତାକୁ ବନ୍ଦ କରିଦେଲି। ତାପରେ ସନଫ୍ଲାୱାର ଅଏଲ୍ ଏବଂ ଘିଅ ଦେଇ ତାକୁ ଛାଣିବା ପାଇଁ ବସେଇଲି। ପ୍ରାୟ ଅଧଘଣ୍ଟା ମଧ୍ୟରେ ମୋର ପ୍ରସ୍ତୁତ ହୋଇଗଲା କ୍ରିସ୍ପି କ୍ରିସ୍ପି ସପ୍ତପୁରୀ ପିଠା। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।